ଆଜ୍ଞା ସାର୍ ନମସ୍କାର। କିଏ ବେ ତୁ? ସାର୍ ଟିକେ ଆପଣ ଲଭ୍ ଷ୍ଟୋରି ବିଷୟରେ ଟିକେ କୁହନ୍ତୁ। ଯା ବେ ସିଆଡ଼େ ଯା ବେଟାଟା। ସାର୍ ଆପଣଙ୍କୁ ଦେଖନ୍ତୁ ଆପଣଙ୍କ ଲଭର ଆସିଛି ଦେଖା କରିବା ପାଇଁ। କିଏ ବେ ସିଏ? ଏଇ ସାର୍ ଏଇ ସାଇଟ୍ରେ ଅଛି ଆପଣଙ୍କ ଲଭର। ଆବେ ଲଭର ନୁହଁ, ସେ ମୋ ସ୍ତ୍ରୀ। ତାକୁ ମୁଁ ଡିଭୋର୍ସ ଦେଇସାରିଛି। ଆପଣଙ୍କ ଡିଭୋର୍ସ କ'ଣ ପାଇଁ ହେଲା ସେ ବିଷୟରେ ଟିକେ କହିବେ ସାର୍? କହନା ସେ କଥା। ଆଣ୍ଠୁ ଗଣ୍ଠି ଛିଡ଼ିଗଲାଣି। 4 ହଳ ଚପଲ କିଣିଥିଲି, ସିଏ ବି ଗଲାଣି। ସାର୍ ଟିକେ ଇଆଡ଼େ ଅନାନ୍ତୁ ଏ ସାର୍। ତୁ ଯା, ମୁଣ୍ଡ ଖରାପ କରନା। ମୁଁ ସକାଳୁ ଖାଇନି। ସାର୍ ସେ କହୁଥିଲେ କ'ଣ ଆପଣ କୁଣ୍ଡେଇ କାଣ୍ଡେଇ ହେଉଛି, ସାର୍ ଟିକେ ଅନାନ୍ତୁ। ହଁ, ସେ ଗାଁ ପୋଖରୀରେ ଗାଧେଇଥିଲି, ଯାଦୁ ଫାଦୁ ହେଇଯାଇଥିଲା, କଳ ଫଳ ଖାଇଯାଇଥିଲା। ଆଉ କ'ଣ କରିବି? ମେଡ଼ିସିନ ଯେତେ ନଗେଇଲି ଭଲ ହେଲାନି। ଗୋଟା ପୋଡ଼ା ଡକ୍ଟରକୁ ଦେଖେଇଲି ଯେ ଶଳା କ'ଣ କହିବି ଆଉ ତା କଥା। ଫିସ୍ ଉପରେ ଫିସ୍ ମାଗି ନେଲା। ଔଷଧ ଯେଉଁ ଲେଖିଦେଲା ଯେ ଲମ୍ବା ପ୍ରେସ୍କ୍ରିପସନ୍, ଦେଖିଲା ବେଳକୁ କିଛି ଭଲ ହେଲାନି। କ'ଣ କହିବି ତତେ ଆଉ? ସାର୍ ଆପଣ ଲଭ୍ ଷ୍ଟୋରିଟା ଦୀର୍ଘ ମାନେ କେତେ ଦିନ ହେଲା ଚାଲିଛି? ହଁ, ଏଇ 10th ପାସ୍ କରିବା ପରେ ମୁଁ ଭଲ ପାଇଥିଲି। କୋଚିଂ କ୍ଲାସ୍ ଯାଉଥିଲୁ ସାଙ୍ଗ ହେଇକି। କମ୍ପ୍ୟୁଟର କ୍ଲାସ୍ରୁ ଲଭ୍ ହେଲା। ତାପରେ ପୁଣି ପ୍ରପୋଜ୍ ମାଇଲି। ତାପରେ ସେ ତାଙ୍କର ଘର ଏକ୍ସଚେଞ୍ଜ କରି ଆମ ଘର ସାଇଡ଼୍ରେ ଆସି ଭଡ଼ା ରହୁଥିଲେ। ଏମିତି ପ୍ରେମ ହେଲା, ନେଇ ପଳେଇ ଯାଇଥିଲି। ଆଜି ତ ପସ୍ତଉଛି ଆଉ। ବାପା ମାଆଙ୍କୁ ଛାଡ଼ିଲି, ସବୁ ତ କଲି ତା ପାଇଁ। ଆଉ ଛାଡ଼, ମାରିଦେଇ ଗଲା ଆଉ ଛାଡ଼। ସାର୍ ଆପଣଙ୍କ ଡିଭୋର୍ସଟା କ'ଣ ପାଇଁ ହେଲା? ଡିଭୋର୍ସଟା ସେ ଶଳା ପଣ୍ଡା ଓକିଲ ସୁରେଶ ପଣ୍ଡା, ତା ପାଇଁ ଆଉ କ'ଣ। ଶଳା ଅଭିଆ କ'ଣ କ୍ଷୀର ଫିର ଚାଲିଛି, ବିଜନେସ୍ ନା ଚାଲିନି? କ୍ଷୀର ମୋର କୋଉଠୁ କ୍ଷୀର ଆସିବ? ଏରା ବାଇଆଟାରେ। ଆରେ ଏଇ ଗାଈ ଅଛି ନା ଆପଣଙ୍କ ସ୍ତ୍ରୀ? ହଁ, ଗାଈ। ତା କ୍ଷୀର ନେଇ ମୁଁ କ'ଣ ବିକ୍ରି କରିବି? କି କଥା? ସାର୍ ଟିକେ ଅନାନ୍ତୁ ଇଆଡ଼େ। ନା ମୋ ମୁଡ୍ ଖରାପ କରିଦେଲି। ତୁ ଯା, ଏଇଟା ଅବାନ୍ତରିଆ କୋଶ୍ଚିନ୍ ପଚାର। ଯା, ତାକୁ ପଚାରିବୁ, ସେ ସବୁ ସତ କଥା କହିବ। ଯା। ହ୍ୟାଲୋ ମ୍ୟାଡ଼ାମ୍, ଆପଣଙ୍କ ସ୍ୱାମୀ ଜେଲ୍ ଅଛନ୍ତି, ଆପଣ ଡିଭୋର୍ସ ଦେଲେ? ମ୍ୟାଡ଼ାମ୍ କିଛି କୁହନ୍ତୁ ମ୍ୟାଡ଼ାମ୍। ଅବଳା ନାରୀ କଥା କି ବଳାତ୍କାର ପୁରୁଷ ପାଇଁ ଅଛନ୍ତି, ଆପଣ ତାଙ୍କୁ କ'ଣ ପାଇଁ ଡିଭୋର୍ସ ଦେଲେ? ମ୍ୟାଡ଼ାମ୍ ଶୁଣନ୍ତୁ। ଆରାମ କର, ଯା ଏଠୁ। ବଦମାସ ଡିଭୋର୍ସ ହେଇଛି, ଲଭ୍ ଷ୍ଟୋରି ବିଷୟରେ ଆପଣ କେମିତି କହିବେ? ଆପଣ ଜନ୍ମ କେବେ ହେଲା ଟିକେ କୁହନ୍ତୁ। ତନ ତଇବି ଆଉ ଥେ ତ ବାପା ବୋଉ ଆମେ ଲୋ କହନା ମୁଁ ବର୍ବାଦ ହେଇଗଲା ମୋ ପିଲାଦିନ। ଥି ମୋ ବାପା ହେଲେ ନୁନ୍ଦୁଲା। ଥେ ତ ଆଗଲେ ତ ଆଣ୍ଟି ଲଉଥିଲା ଆମ ଗଲ ଆଗରେ ତାକୁ। ନା ତମ ବାପା ସେ ତମ ତାକୁ ନୁଙ୍ଗୁରା କେମିତି କହିପାରିବ? ଥି ତମେ କୁହନି ତା କଥା। ମୋ ମାଆକୁ ବହୁତ ହଇରାଣ କରିଦେଇଛି, ବହୁତ ନିର୍ଯାତନା ଦେଇଛି ମୋ ମାଆକୁ ହେଲା। ଆଉ ତମେ ମାନେ ତମର ଜନ୍ମ କେମିତି ହେଲା? କ'ଣ ଜନ୍ମ ହେଲେ? ମୁଁ ତ ଜନ୍ମଲୁ ଖନା। ଆଉ ତମକୁ କ'ଣ ଜନ୍ମ କହିବି? ଆଉ ଜନ୍ମ କେମିତି ହୁଏ ତମେ କ'ଣ ଜାଣିନ? ତମ ବାପା ମାଙ୍କର ଲଭ୍ ଷ୍ଟୋରି ତମକୁ କେହି କହୁଥିବେ, କେବେ ଶୁଣିଥିବ? ହଁ, ମୋ ବାପା ମା କ'ଣ ରୋମିଓ ଜୁଲିଏଟ୍? ମୁଁ ବାହାଲୁ ତାଙ୍କ କଥା ଶୁଣିବି? ତମ ବାପା ଏବେ ଜେଲରେ କ'ଣ ପାଇଁ ଅଛନ୍ତି? ମୋ ମାଆକୁ ମାଇଲା ତା ବାପା ଭାଇ ଅତି ମୋ ମାଆକୁ ନେଇଗଲେ, ତା ନାଁରେ କେସ୍ କଲେ। ମୋ ବାପା ଭିତରେ ପଚିଛି, ଡିଭୋର୍ସ ଦେଇଛି। ତମ ମା କିଛି ଅଲଗା କହୁଛନ୍ତି ଜେଲରେ ଯିବା ବିଷୟରେ? କ'ଣ ମୋ ମା କହୁଛି? ମୋ ମା ସତୀ ସାବିତ୍ରୀ। ତମ ବାପାଟା ଭାରି ନୁଙ୍ଗୁରା, ମହାନୁନ୍ଦୁଲା। ନାଇଁ ଏମିତି କୁହନ୍ତିନି। ଯାହା ବି ହେଲେ ସେ ତମ ବାପା, ସେ ତମକୁ ଜନ୍ମ ଦେଇଛନ୍ତି, ତମେ ତାଙ୍କୁ ନୁଙ୍ଗୁରା କେମିତି କହିପାରିବ? ଆଣ୍ଟି ମାନଙ୍କ ତାଙ୍କେ ଖେଲ କଲୁଛନ୍ତି। କ'ଣ ଆଉ ତଇବି ମୁଁ ତାଙ୍କ ଭିତରେ? ମୋ ଦେହ ତୁଲୁ ହେଇଯାଉଛି। ଆପଣଙ୍କ ଦେହ କ'ଣ ହେଉଛି? ତୁଲୁ। ସେଇଟା କ'ଣ? ସେଇଟା ତମେ ବୁଝି ପାରିବନି। ତମେ ତୋଲ ବୟସ ତପିଲେ ତମର ଯେତେବେଳେ ଦେହଲେ ଗୋଟେ ତିରଳନା ତେଲିବ, ସେତେବେଳେ ଜାଣିବ ତୋଲ ତୁଲୁ ହୁଏ। ଏଇ ଥିଲା କଣ୍ଡୁରି ସାହୁ ସଜଡ଼ା ବଳର ଅସଜଡ଼ା କାହାଣୀ। ରିପୋର୍ଟର ଯାଦୁକାଛୁ ସହିତ କ୍ୟାମେରାମ୍ୟାନ୍ ମନମୋହନ ଯାଦୁମଲ। ସାର୍ ଆପଣ କୁଣ୍ଡେଇ ହେଉଥିଲେ, ଆସୁନାହାନ୍ତି ଟିକେ ମଲମ ଲଗେଇବେ।